ଟ୍ୱି ସେଭେନ ଓଡ଼ିଶାରୁ ଭିଡିଓଟିର ଖବର ଭଲ ଲାଗିଲେ ଲାଇକ୍ କରନ୍ତୁ ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଧସି କଲା ଦୁର୍ବଳ ରାସ୍ତା ତିନୋଟି ଗାଁର ଦୁଇଶହରୁ ଉର୍ଦ୍ଧ୍ୱ ପରିବାର ଜଳବନ୍ଦିରେ କରୋନା ମାଡ଼ ଭିତରେ ପାଣିର ମାଡ଼ ଏବେ ବି ବଳିଯାଇଛି ମୁଗ ଗଡ଼ିଆ କସଗଡ଼ିଆ ଓ ଗହିରାପଦର ପ୍ରାୟ ଦୁଇଶହରୁ ଉର୍ଦ୍ଧ୍ୱ ପରିବାର ପାଇଁ ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ଏବଂ ବୃଦ୍ଧ ବୃଦ୍ଧାମେଷି ପ୍ରାୟ ତିନି ହଜାର ଛଅଶହ ଲୋକ ଏବେବି ଜଳଗିରି ଭିତରେ ସୂଚନା ଅନୁଯାୟୀ ଲଘୁଚାପ ଜନିତ ଲଗାଣ ବର୍ଷା ସାଙ୍ଗକୁ ରେବ ନଦୀରେ ଜଳ ବୃଦ୍ଧି ଓ କେନାଲରେ ଉଛୁଳା ପାଣି ହେତୁ କେନ୍ଦୁଆପଦା ପଞ୍ଚାୟତର ଗହିରାପଦୀରୁ ମୁଗଗଡ଼ିଆ ଦେଇ ବିକେ ବି ଏମ୍ ସଡ଼କକୁ ଛୁଇଁଥିବା ପ୍ରାୟ ଚାରି କିଲୋମିଟର ରାସ୍ତାର ମୁଗଗଡ଼ିଆ ପାଖରେ ଦୁର୍ବଳ ଓ ମରାମତି ଅଭାବରୁ ଖାଲ ଢିପରି ପରିପୂର୍ଣ୍ଣ ଜରାଜୀର୍ଣ୍ଣ ରାସ୍ତା ଧସିଯାଇ ପ୍ରାୟ ଦୁଇଶହ ପଚାଶ ମିଟରର ଘାଇ ହୋଇ ପାଣିର ସୁଅ ଛୁଟୁଛି ରାସ୍ତା ଉପରେ ଜଳର ସ୍ରୋତ ରାସ୍ତା ବିଲବାଡ଼ି ଜଳାଶ୍ରୟ ସବୁଆଡ଼େ ପାଣି ଆଉ ପାଣି ଏହା ଦ୍ୱାରା ଶହ ଶହ ଏକର ଜମି କ୍ଷତିଗ୍ରସ୍ତ ହେବା ସହ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି କରିଥିବା ବେଳେ বিকেবিএম রোড গন্ডাগড়ঠার ঠার গা পদী যোগাযোগ সম্পূর্ণ বিচ্ছিন্ন হয়ে রয়েছে এই তিনোটি গ্রামের তিনটি বিদ্যালয় তিনটি অঙ্গনবাড়ি কেন্দ্র রয়েছে বলে এই গ্রাম মানুষ অধিবাসী মানে মেডিকা সৌদা পত্র ব্যাঙ্ক যা ও দৈনন্দিন কাজপ্রাইন্দুয়াপদ বজার ও আব্বা ও শেণতিরা বজার উপরে নির্ভর করে থাকে গোটিয়ে পার্শ্বরে ব্লক হেডক্য়ার্টর বন্ত ଏବଂ ଅପରପାର୍ଶ୍ୱରେ ଜିଲ୍ଲା ହେଡକ୍ୱାର୍ଟର ଭଦ୍ରକ ସହିତ ଏହି ରାସ୍ତା ଦେଇ ଯୋଗାଯୋଗ ରଖିଥାନ୍ତି ବର୍ତ୍ତମାନର ଜଳବନ୍ଦୀ ଅବସ୍ଥା ସେମାନଙ୍କ ପାଇଁ ମହଙ୍ଗା ପଡ଼ିବା ସହିତ ଭୟର ବାତାବରଣ ସୃଷ୍ଟି କରିଛି ତିନୋଟି ଗ୍ରାମ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତ ଠାରୁ ଏବଂ ପରସ୍ପର ଗାଁଠାରୁ ବିଚ୍ଛିନ୍ନ ହୋଇ ରହିଛନ୍ତି ପ୍ରକାଶ ଥାଉ କି ଏହି ରାସ୍ତାର ଦୂରବସ୍ଥା ସମ୍ପର୍କରେ ଏଥିପୂର୍ବରୁ ନ୍ୟୁଜ୍ ଟ୍ୱେଣ୍ଟି ସେଭେନ୍ ଓଡ଼ିଶା ସମେତ ବିଭିନ୍ନ ଗଣମାଧ୍ୟମରେ ଏକାଧିକ ବାର ଗଣ୍ଡାକର ଭାୟା ମୁଗକଡ଼ିଆ ଗହିରାପଦୀ ସଡ଼କର ଦୁର୍ବଳ ଓ ବ୍ୟବହାର ଅନୁପଯୋଗୀ ଅବସ୍ଥାର ମରାମତି ବା ନିର୍ମାଣ ଦାବିରେ ଖବର ପ୍ରକାଶିତ ହୋଇଥିଲେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅଣଦେଖା ଭାବ ଦୁର୍ବଳ ମରାମତିହୀନ ଖାଲୁଆ ସଡ଼କରେ ଘାଇ ସୃଷ୍ଟି କରିବା ଭଳି ପରିସ୍ଥିତି ସୃଷ୍ଟି କରିଛି ବୋଲି ସରକାରଙ୍କୁ ଦୋଷ ଦେଉଛନ୍ତି ସ୍ଥାନୀୟ ଜନସାଧାରଣ ଅନୁରୂପ ଭାବେ ଗହିରାପଦୀ ନିକଟରେ ଥିବା ରେଳବାଇ ପୋଲ ମଧ୍ୟ ଦେଇ ପ୍ରାୟ তিন দশমিক পাঁচ চারি ফুট উচ্চতার জল প্রবাহিত সে পাখে মধ্যে যোগাযোগ বিচ্ছিন্ন হয়ে সংলগ্ন গ্রাম মানে এতে প্রভাবিত হয়ে জনযাইছে ভদ্রকর দিলীপ খুন্টিয় রিপোর্ট নিউজ টোয়েন্টি সেভেন